ସିଟିରେ ଡେଙ୍ଗୁ ଆତଙ୍କ, ରାଉରକେଲାବାସୀଙ୍କୁ ଘାରିଛି ଡେଙ୍ଗୁ ଭୟ। ସହରରୁ ଚିହ୍ନଟ ହେଲେଣି 400ରୁ ଉର୍ଦ୍ଧ ଡେଙ୍ଗୁ ରୋଗୀ। କରୋନାର ଚିନ୍ତା ଭିତରେ ରାଉରକେଲାବାସୀଙ୍କୁ ଘାରିଲାଣି ଡେଙ୍ଗୁ ଭୟ। ସୁନ୍ଦରଗଡ଼ ଜିଲ୍ଲାରୁ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଥିବା ବେଳେ କେବଳ ରାଉରକେଲାରୁ ଚିହ୍ନଟ ହୋଇଛନ୍ତି 400 ଡେଙ୍ଗୁ ରୋଗୀ। ସହରରେ ଏତେ ସଂଖ୍ୟାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ରାଉରକେଲା ମହାନଗର ନିଗମରେ ମଶା ନିବାରଣ ପାଇଁ ବିଭିନ୍ନ ଯୋଜନାରେ ବ୍ୟୟ କରାଯାଇଥିବା ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା କୁହାଯାଉଛି। ଲୋକଙ୍କୁ ସଚେତନ କରିବା ଦିଗରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିବା ଅଭିଯୋଗ ହୋଇଛି। ସଚେତନତାର ଅଭାବ ଯୋଗୁଁ ମାସ ମାସ ଧରି କୁଲର, କୁଣ୍ଡ, ଟାୟାର, ଖାଲୁଆ ସ୍ଥାନରେ ପାଣି ରହିବା ଦ୍ୱାରା ଡେଙ୍ଗୁ ମଶା ଜନ୍ମ ନେଉଥିବା କୁହାଯାଉଛି। ସୌରା ସିଷ୍ଟମଟା, ପରିମଳ ବ୍ୟବସ୍ଥାଟା ଯେପର୍ଯ୍ୟନ୍ତ ନ ସୁଧୁରିବ ସେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମଶା ମାଛି ଦାଉରୁ ମଣିଷ କେବେ ରକ୍ଷା ପାଇପାରିବ ନାହିଁ। ତା ଫଳରେ ଡେଙ୍ଗୁ ଏବଂ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଉପୁଜିବ, ଲୋକମାନେ ହନ୍ତସନ୍ତ ହେବେ। ଏଠି ଆମର 10-12 ଘର ଅଛି, ଯେଉଁଫଳରେ କି ବର୍ଷା ହେଇଗଲେ ଆମେ ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ ଯାଇପାରୁନୁ, ଟ୍ୟୁସନ୍ ଛାଡ଼ିବାକୁ ଯାଇପାରୁନୁ, ହସ୍ପିଟାଲ ଯାଇପାରୁନୁ, ଯେଉଁଫଳରେ କି ଘରେ ଗୋଟେ ଯଦି ଜେନ୍ଟସ୍ ନ ରହିବେ ଆମେ ଯେଉଁଫଳରେ କି ଆଗକୁ କିଛି କରିପାରୁନୁ। ତେଣୁ କରିକି ଏଇଭଳିଆ ଜାଗାରେ ରହିଲେ, ଆଜି 2-4 ତଳେ ଆମର ଏଠୁ ଡେଙ୍ଗୁ 2 ବାହାରିଥିଲେ, ଆଉ ପାନପଛରୁ ତ ଆମର ବହୁତ ଡେଙ୍ଗୁ ବାହାରୁଛନ୍ତି। ସହରର ପାନପୋଷ ବସ୍ତି ଅଞ୍ଚଳ ଅଧିକ ଚିନ୍ତା ବଢ଼ାଇଛି। ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀ ଟିକିଏ ବର୍ଷାରେ ବେହାଲ ହୋଇଯାଏ, ଘର ଚାରିପଟ ପାଣିରେ ବୁଡ଼ି ରହିଥିବାର ଦେଖିବାକୁ ମଧ୍ୟ ମିଳେ। ପାଣି ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା ମଧ୍ୟ ନଥିବାରୁ ଏହି ଅଞ୍ଚଳରେ ମଶାଙ୍କ ଆତଙ୍କ ରହିଛି। ଏହାସହ ଏହି ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଇଟା 7 ହେଲାଣି, ଆମର 2014 ଆଗରୁ ହେଉଛି, ଆମର 2014 ବି ଆମେ କହିଛୁ, 2019 ବି କହୁଛୁ, ଏଇଟା ହେଇଯାଉଛି। ଯେଉଁ ଆମର ପଲିଟିସିଆନ୍ ଅଛି କିମ୍ବା ଆମର ଯେଉଁ RMC ଅଫିସିଆଲ ସବୁ ଅଛନ୍ତି, ତାଙ୍କର ପାଇଁ ଗୋଟେ ହସାର କାରଣ, ଲୋକଙ୍କ ପାଇଁ ବି ହସାର, ଯେତେବେଳେ କିଛି କାମ ଥିବ ସେମାନେ ଆସିବେ, ଲୋକଙ୍କୁ ଡାକିବେ, ଲୋକ ସବୁ ଜଣେଇବେ, ସେମାନେ ପଡ଼େଇବେ। ୟା ପେ ଇତନା ଇଏ ଯେଉଁ ଆପ ରୋଡ଼ ଦେଖ ରହେ ଆଗେ, ଇଏ ପୁରା ପାନି ସେ ଭରା ରହତା ହେ, ଅର୍ ୟା ପେ ଯେଉଁ ଆପକୁ ଇଏ ସବୁ ଦିଖ ରହା ମଟି, ଇଏ ମଟି କେ ନିଚେ ଗଡ୍ଢା ହେ, ये जब बारिश होता है वहाँ से आप गाड़ी चला के नहीं ला सकते हैं, इतना इतना गड्ढा है उस अंदर में। आप आगे देखिए, आप यहाँ से जा नहीं सकते, ये हम लोग का घर है, यहाँ पे पूरा दिन भर मच्छर है, आप गेट कभी खोल ही नहीं सकते हैं। तब देखा बाकी रहा प्रशासन निद के भांगुची शहर में डेंगू नियंत्रण पर कौन पदक्षेप ग्रहण कर रालकेला सस्मिता कृष्णी रिपोर्ट अर्गस न्यूज।